ବ୍ରହ୍ମପୁର ସହରରେ ବଢ଼ି ଚାଲିଛି ଗଞ୍ଜେଇ ଚୋରା ଚାଲାଣ। ସହରର ଅନେକ ସ୍ଥାନରେ ଚଢ଼ାଉ ପରେ ମଧ୍ୟ ଚାଲାଣ ଉପରେ ରୋକ ଲାଗିପାରିନାହିଁ। ଏପଟେ ରେଡ୍ ସମୟରେ ଯାତ୍ରୀବାହୀ ବସ୍ରୁ ଗରିବ ଲୋକଙ୍କର ଛିଣ୍ଡା ବ୍ୟାଗ୍ରୁ ଲକ୍ଷ ଲକ୍ଷ ନଗଦ ଟଙ୍କା ଜବତ ହେଉଛି। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଏହା ପଛରେ କୋଟିପତି ବ୍ୟବସାୟୀଙ୍କ ଟିକସ ଏବଂ ଜିଏସ୍ଟି ଠକେଇ ଲିଙ୍କ୍ ରହିଥିବା ଅନୁମାନ କରୁଛି ପୋଲିସ। ଗତ 9 ତାରିଖରେ ଯାତ୍ରୀବାହୀ ବସ୍ରୁ 8 ଲକ୍ଷ ଟଙ୍କା ଜବତ କରିଥିଲା ଅବକାରୀ ବିଭାଗ। ଟଙ୍କା ନେଇ ଯାଉଥିବା ଯୁବକ ସଞ୍ଜୟ ସାହୁଙ୍କ ପାଖରେ ଟଙ୍କାର କୌଣସି ବିଲ୍ ନଥିଲା। ପୂର୍ବରୁ ମଧ୍ୟ ଲାଞ୍ଜିପଲ୍ଲୀ ନିକଟରେ ଜାତୀୟ ରାଜପଥରୁ ଏକ ବସ୍ରୁ 1,22,00,000 ଟଙ୍କା ଜବତ ହୋଇଥିଲା। ସେହି ସମାନ ସ୍ଥାନରୁ କିଛିଦିନ ପୂର୍ବରୁ 33,78,000 ଟଙ୍କା, 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ମଧ୍ୟ ଜବତ ହୋଇଥିଲା। ଗୋଟେ ସରକାରୀ ଗାଡ଼ିକି ଆଜି କଟକ ଯାଉଥିଲା, ବ୍ରହ୍ମପୁରରୁ କଟକ ଯାଉଥିବା ଗଭର୍ଣ୍ଣମେଣ୍ଟ OSRTC ଗାଡ଼ିକି ଚେକ୍ କଲାବେଳେ ଗଞ୍ଜେଇ ବୋଲି ତା ଦେହରୁ ଦେଖିଲା ବେଳକୁ ଟଙ୍କା ବାହାରିଲା। ସେ ତାର ଯେଉଁ ଲୋକ ଟଙ୍କା ଧରିଥିଲା ତାର ପରିଚୟ ହେଉଛି ଯାଜପୁରର। ସେ କହୁଛି ଯେ ମୁଁ ଏଇଟା ବାଦାମ କିଣିକି ବିକିକି ପଇସାଟା ନେଇକି ଯାଉଥିଲି, ତେଣୁ ସଠିକ୍ କାଗଜପତ୍ର କିଛି ଦେଖାଇ ପାରୁନି, ତାକୁ ଆମେ ଅଟକେଇଛୁ। ଆମର ଅବକାରୀ କମିଶନରଙ୍କୁ ଅବଗତ ଏଥିସମ୍ବନ୍ଧେ କରିଛୁ, ସେଠୁ ନିର୍ଦ୍ଦେଶ ଆସିଲେ ଆମେ ଯାହା ପଦକ୍ଷେପ ନେବୁ। ତାକୁ ପଚାରିଲାରେ ସେ କହୁଛି ଏଇଟା 18 ଲକ୍ଷ ଟଙ୍କା ବୋଲି। ବ୍ରହ୍ମପୁର ଯାଉଥିଲି କୁଆଖିଆ, ପଇସା ଅଛି 8 ଲକ୍ଷ ଟଙ୍କା। ବେପାର କରିଥିଲେ ବାବୁ ଘର, ଆମର ବାଦାମ ବେପାର, ପଇସା ଚିନା ବାଦାମ। ଜିଏସ୍ଟି ଫାଙ୍କିବା ପାଇଁ କୋଟିପତି ବ୍ୟବସାୟୀ ବସ୍ରେ ନଗଦ ଟଙ୍କା ଚାଲାଣ କରୁଥିବା ଅନୁମାନ କରାଯାଉଛି। ବ୍ରହ୍ମପୁର ସୁନା ବ୍ୟବସାୟର ବଡ଼ ପେଣ୍ଠସ୍ଥଳ ହୋଇଥିବାରୁ ଏହି ରାକେଟ୍ର ଚେର ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ଯାଏଁ ଲମ୍ବି ଥାଇପାରେ ବୋଲି ଅନୁମାନ କରାଯାଉଛି। 432 କିଲୋ ଗଞ୍ଜେଇ ସିଜ୍ ହୋଇଛି, ଆଉ 16 କେସ୍ ହୋଇଛି, ଆଉ ଗୋଟେ ଟ୍ରକ୍, ଗୋଟେ କାର୍, 3 ବାଇକ୍ ବି ଧରା ପଡ଼ିଛି। ଆଉ ଆଜି ଆମର ଅବକାରୀ ଇନ୍ସପେକ୍ଟର ହୃଦୟଚନ୍ଦ୍ର ସାମନ୍ତ ଯେତେବେଳେ ବସ୍ ଚେକ୍ କରୁଥିଲେ, ସେ ବସ୍ରୁ ମାନେ ସେ 18 ଲକ୍ଷ ଟଙ୍କା ସିଜ୍ କରିଛନ୍ତି। ସୁନା ଏବଂ ରୂପା ଯେଉଁ କେରଳ ଆଉ ବମ୍ବେରୁ ଆସୁଛି, ତାକୁ GST ଫାଙ୍କିକରି ସେମାନେ କିଛି ଲୋକଙ୍କ ମାଧ୍ୟମରେ ଏଠାକୁ ପଠାନ୍ତି, ଏବଂ ସେ ସୁନା ବିକା ହେଲା ପରେ ତାର ଟଙ୍କା ନେଇକରି କ୍ୟାସ୍ ନେଇକରି ଯାଆନ୍ତି। ତାକୁ ଯଦି କଡ଼ାକଡ଼ି ଭାବରେ ସମସ୍ତ ବିଭାଗ, ଯଦି GST ଯେଉଁ କମର୍ସିଆଲ୍ ଟ୍ୟାକ୍ସ ବିଭାଗ, ପୋଲିସ୍ ଏମାନେ ଯଦି କଡ଼ାକଡ଼ି କରିବେ, ତାହେଲେ ବହୁ ସଂଖ୍ୟାରେ GST ଫାଙ୍କିବାଟା ରୋକାଯାଇପାରିବ। ବାରମ୍ବାର ଟଙ୍କା ଜବତ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠିଛି। ଆଗକୁ ନିଶା ସାମଗ୍ରୀ ଏବଂ ଟଙ୍କା ଚାଲାଣ ଘଟଣାରେ ବିଭାଗୀୟ ପଦକ୍ଷେପ ଉପରେ ସହରବାସୀଙ୍କ ନଜର ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।